ନମସ୍କାର। ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ। ସାରା ଦେଶ ଆଜି ବିଶ୍ୱ ଶ୍ରମିକ ଦିବସ ପାଳନ କରୁଅଛି, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସଚେତନତାର ବାର୍ତ୍ତା। ଆପଣ ସମସ୍ତେ ଜାଣିଛନ୍ତି, ନିଜକୁ ବଞ୍ଚିବାକୁ ହେଲେ ଗୋଟେ ବୃକ୍ଷଟିଏ ଦରକାର। ଆଉ ଗୋଟେ ବୃକ୍ଷରେ ତ ସାରା ଜୀବଜଗତକୁ ବଞ୍ଚେଇ ହେବନି। ସାରା ଜୀବଜଗତକୁ ବଞ୍ଚେଇବାକୁ ହେଲେ ଗୋଟେ ଜଙ୍ଗଲଟିଏ ଦରକାର। ଆଉ ସେ ଜଙ୍ଗଲକୁ ସୁରକ୍ଷା ଦେବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଟେ। ତତ୍ ସହିତ ଯେଉଁଭଳି ଭାବରେ ଶିମିଳିପାଳରେ ନିଆଁ ଲାଗୁଛି, ସେଥିରେ ତାକୁ କେଉଁଭଳି ଭାବରେ ନିଆଁକୁ ଲିଭେଇ ପାରିବା ଏବଂ ଶିମିଳିପାଳକୁ ବଞ୍ଚେଇ ପାରିବା, ସେଥିପ୍ରତି ଯତ୍ନବାନ ହେବା ଉଚିତ। ସେଥିପାଇଁ ଏହି ଜାଗ୍ରତ ପ୍ରହରୀରେ ଆପଣ ସମସ୍ତଙ୍କୁ ଯୋଡ଼ି ହେବା ପାଇଁ ମୁଁ ଅନୁରୋଧ କରିବି। ମୁଁ ଏକା ନୁହଁ, ଆପଣ ସମସ୍ତେ ଯଦି ମିଶନ୍ତି, ତାହେଲେ ଏହି ଉତ୍ତପ୍ତି ସହରକୁ ଆମେ କେଉଁଭଳି ଭାବରେ ଶୀତଳତାର ଭରିଦେବା ଏବଂ ସାରା ଜୀବଜଗତକୁ ଖୁସି ପ୍ରଦାନ କରିବା, ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ ଏବଂ ସଜାଗ ହେବା ଉଚିତ। ରହିଲି, ନମସ୍କାର।